ମାର୍କ୍ସବାଦୀ କମ୍ୟୁନିଷ୍ଟ ନେତାଙ୍କ ଶ୍ରଦ୍ଧାଞ୍ଜଳି ସଭା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସାଥୀ ଜଗନ୍ନାଥ ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚାରିଛକ କମ୍ୟୁନିଷ୍ଟ ଭବନଠାରେ ଶ୍ରଦ୍ଧାଞ୍ଜଳି ସଭା ଉମାକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ ତରେଇ, ପ୍ରାକ୍ତନ ସରପଞ୍ଚ ନବୀନ ଜେନା, ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, କୃଷକ ସଂଗଠନ ସମ୍ପାଦକ ଅଜୟ ବରାଲ, ସାଥୀ ଜଗବନ୍ଧୁ ସେନାପତି ସମେତ 50ରୁ ଅଧିକ କର୍ମୀ ଯୋଗଦେଇ ଜଗନ୍ନାଥ ମିଶ୍ରଙ୍କ ସ୍ମୃତିଚାରଣ କରି କହିଥିଲେ ଯେ ସେ ଜଣେ ନିଃସ୍ୱାର୍ଥପର, ସେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯେ କି ଶେଷ ସମୟରେ ନିଜର ଚକ୍ଷୁ ମୃତ୍ୟୁ ପୂର୍ବରୁ ଦାନ କରିବା ସହ ଶରୀରକୁ ବ୍ରହ୍ମପୁର ମେଡିକାଲକୁ ଦାନ କରି ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛନ୍ତି। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍। ମୁଁ ଜଗନ୍ନାଥ ଦେଓ, ସିପିଆଇଏମ୍ର ପୁରୀ ଜିଲ୍ଲା ସମ୍ପାଦକ। ଆଜି ଜଗନ୍ନାଥ ମିଶ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭା। ଆଜି ଆପଣ ଜାଣିଛନ୍ତି, ଓଡ଼ିଶାର କୃଷକ ଆନ୍ଦୋଳନର ଜଣେ ଅଗ୍ରଗଣ୍ୟ ନେତା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ, ବିଶିଷ୍ଟ ବିଦ୍ୱାନ ସାଥୀ ଜଗନ୍ନାଥ ମିଶ୍ରଙ୍କର ଗତ 5 ଦିନ ତଳେ ବ୍ରହ୍ମପୁର ମେଡିକାଲ କଲେଜରେ ଦେହାବସାନ ହେଇଛି। ତାଙ୍କ ଆଖିକୁ ଦାନ କରାଯାଇଛି। ଜଣେ ଲୋକ ଚକ୍ଷୁଦାନ ପାଇଛନ୍ତି ତାଙ୍କ ଚକ୍ଷୁ ଦ୍ୱାରା। ତାଙ୍କ ଶରୀରକୁ ଉଚ୍ଚତର ଗବେଷଣା ପାଇଁ, ମେଡିକାଲ ଛାତ୍ରଛାତ୍ରୀମାନଙ୍କର ଉଚ୍ଚତର ଗବେଷଣା ପାଇଁ ତାଙ୍କ ଶରୀରକୁ ମଧ୍ୟ ମେଡିକାଲକୁ ଦାନ କରାଯାଇଛି। ଜୀବନ ତମାମ ସେ ଲୋକଙ୍କ କାମରେ ଥିଲେ, ଚାଷୀ କାମରେ ଥିଲେ, ମୂଲିଆ କାମରେ ଥିଲେ, ଲୋକଙ୍କୁ ସଂଗଠିତ କରୁଥିଲେ, ଲୋକଙ୍କର ଅଧିକାର ପାଇଁ ଆନ୍ଦୋଳନ କରୁଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଆଖି ଏବଂ ତାଙ୍କ ଦେହ ମଧ୍ୟ ସମାଜର ହିତରେ ଲାଗିବ, ସମାଜରେ ଲୋକଙ୍କ ଉପକାର କରିବ। ମୁଁ ଉମାକାନ୍ତ ଜେନା, ସିପିଆଇଏମ୍ କୃଷ୍ଣପ୍ରସାଦ ଆଞ୍ଚଳିକ କମିଟିର ସମ୍ପାଦକ। ଆମେ ଜଗନ୍ନାଥ ମିଶ୍ରକୁ କାହିଁକି ମନେ ରଖିବା, କଣ ପାଇଁ? ଜଗନ୍ନାଥ ମିଶ୍ର ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଏବଂ ତାଙ୍କୁ ରାଜ୍ୟ କମିଟି ତରଫରୁ କୃଷକମାନଙ୍କ ଦାୟିତ୍ୱ ଦିଆଯାଇଥିଲା। ସେ କୃଷକମାନଙ୍କ ପାଇଁ ଭୁବନେଶ୍ୱରରୁ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କୃଷକମାନଙ୍କୁ ସଂଗଠିତ କରି ଆନ୍ଦୋଳନ ଜାରି ରଖିଥିଲେ। ଏପରିକି କେନ୍ଦ୍ର ସରକାରଙ୍କର ଯେଉଁ କଳା ଆଇନ ବିରୁଦ୍ଧରେ କୃଷକମାନଙ୍କୁ ଏକତ୍ରିତ କରି ନିଜେ ରୁଗ୍ଣ ଅବସ୍ଥାରେ ଦିଲ୍ଲୀ ଯାତ୍ରା କରିଥିଲେ। ତେଣୁ କୃଷକମାନଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ, ସେଇଥିପାଇଁ ଆମେ ତାଙ୍କୁ ସବୁଦିନ ମନେ ରଖୁ। ମୋ ନାମ ପ୍ରଭାକର ତରେଇ, କୃଷ୍ଣପ୍ରସାଦ ଆଞ୍ଚଳିକ କମିଟି, ସିପିଆଇଏମ୍। ଜଗନ୍ନାଥ ମିଶ୍ର ବ୍ରହ୍ମପୁର ଜିଲ୍ଲା କମିଟିର ସଦସ୍ୟ ଏବଂ ଓଡ଼ିଶା ରାଜ୍ୟ କମିଟିର ସମ୍ପାଦକ ମଣ୍ଡଳୀ ସଭ୍ୟ। ସେ ଓଡ଼ିଶା ଜନ ଆନ୍ଦୋଳନର ମହାନାୟକ ଥିଲେ, ଯାହାଙ୍କ ସହିତ ମୁଁ ବହୁତ କମ୍ ସମୟ ମିଶିଛି। ସେ ସାରା ଭାରତବର୍ଷରେ ଯେକୌଣସି ଜାଗାରେ ସିପିଆଇଏମ୍ର ଜନ ଆନ୍ଦୋଳନ ହୁଏ, ସବୁ ଆନ୍ଦୋଳନରେ ସେ ସାମିଲ ହୁଅନ୍ତି। ସେ ନିଜେ ଏଇ ଗତ 13 ତାରିଖରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଶରୀର ଦାନ କରିଛନ୍ତି ଏମକେସିଜି ମେଡିକାଲ କଲେଜରେ ଏବଂ ଚକ୍ଷୁଦାନ ବି କରିଛନ୍ତି। ତାଙ୍କରି ଉଦାହରଣ ରଖିବା ପାଇଁ ଆଜି ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛୁ କୃଷ୍ଣପ୍ରସାଦ ଆଞ୍ଚଳିକ କମିଟି ତରଫରୁ। ଆପଣ ଜଣେ ଯୁବକ ହିସାବରେ ବର୍ତ୍ତମାନ କଣ ବାର୍ତ୍ତା ଦେବେ? ବର୍ତ୍ତମାନ ତ ଦେଖୁଛନ୍ତି ଆପଣ, ସବୁ ରାଜନୈତିକ ଦଳ ଗୁଡାକ ସବୁ ନିଜର ପ୍ରଭାବ ବିସ୍ତାର କରୁଛନ୍ତି, କିନ୍ତୁ କମ୍ୟୁନିଷ୍ଟରେ ଆପଣ ବର୍ତ୍ତମାନ ନିଜକୁ ନିୟୋଜିତ କରୁଛନ୍ତି କାହିଁକି? କଣ ପାଇଁ? ସମାଜକୁ ବାର୍ତ୍ତା କଣ ଦେବେ କହିଲେ ସେ ବିଷୟରେ? ସମାଜରେ।